ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ଛୋଟ କଥାଟା କହିବି, ଯେଉଁଟାକି ରାଗ। ରାଗ ଏମିତି ଗୋଟେ ଜିନିଷ କି ଆମ ଆଗରେ କିଏ ଅଛି, ଆମ କିଏ ପଛରେ ଅଛି, ଆମେ ଜାଣିପାରୁନୁ। ତାକୁ ବହୁତ କିଛି କଥା କହିଦେଇଥାଉ, କିନ୍ତୁ ପର ମୁହୂର୍ତ୍ତରେ ଯାହାକୁ ଆମେ କହିଥାଉ ନା, ସେ ଆମର ଅତି ନିଜର ଲୋକ ହେଲେ ମଧ୍ୟ ତାକୁ ବହୁତ ବାଧେ। ସେ ସେ ଜିନିଷଟାକୁ ତା ଜୀବନ ସାରା ଭୁଲି ପାରେନି। ଆଉ ଗୋଟେ ହେଉଛି, ଆଉ ଗୋଟେ କଥା ହେଉଛି, ଜଣେ ଜଣେ ରାଗିଲେ କହନ୍ତି ଆମେ ସୁଇସାଇଡ଼୍ କରିଦେବୁ, ଘର ଛାଡ଼ି ପଳାଇବୁ। କିନ୍ତୁ ସେମାନେ ଭାବି ପାରନ୍ତିନି ଆମ ସ୍ୱାମୀ କି ଆମ ଛୁଆ ଅଛି କି ଆମର ବାପା ମା' ଅଛନ୍ତି, ସେ କଥା ସେମାନେ ଭାବି ପାରନ୍ତିନି। ଯେତେବେଳେ ଘର ଛାଡ଼ି ପଳାଇ ଯାଆନ୍ତି, ସେମାନେ କେଉଁ ଅବସ୍ଥାରେ ରୁହନ୍ତି କି ସୁଇସାଇଡ଼୍ କରିଦେଲା ପରେ ସେମାନେ କେଉଁ ଅବସ୍ଥାରେ ରୁହନ୍ତି, ସେଇଟା ସେମାନେ ଜାଣିପାରନ୍ତିନି। ଆଉ ରହିଲା, କହନ୍ତିନି କଥାରେ ନାହିଁ, ଯେତେବେଳେ ପାଣି ହଲଚଲ ହେଉଥିବ ନା, ତା ଦେହରେ ମୁହଁ ଦେଖିଲେ ଆମ ମୁହଁ ଭଲସେ ଦେଖାଯିବନି। ସେ ସେମିତି ଯେତେବେଳେ ଆମେ ରାଗିଥାଉ ନା, ଆମେ କେଉଁଟା ଠିକ୍ କେଉଁଟା ଭୁଲ ସେଇଟା ଜାଣିପାରିନଥାଉ। କିନ୍ତୁ ଯେତେବେଳେ ରାଗ କମିଯାଏ ନା, ସେତେବେଳେ ଆମେ ଜାଣିପାରିଥାଉ, କିନ୍ତୁ ସେ ଟାଇମ୍ରେ ସବୁ କିଛି ସରିଯାଇଥାଏ। ସେଥିଲାଗି ଆମକୁ ରାଗକୁ କଣ୍ଟ୍ରୋଲ୍ କରିବା